କୋଚ୍, ୱେଲନେସ୍ କୋଚ୍ କ୍ରିଷ୍ଣା। 8 ବର୍ଷରୁ ଅଧିକ ହେଇଗଲାଣି, ମୁଁ ଲୋକମାନଙ୍କୁ, ହଜାରରୁ ଅଧିକ ଲୋକମାନଙ୍କୁ ସୁସ୍ଥ କରିବାରେ ହେଲ୍ପ କରିଛି। ଆଜି କଥାବାର୍ତ୍ତା ହେବା ଆଳୁ ବିଷୟରେ। ମ୍ୟାକ୍ସିମମ୍ ସମୟରେ ଆମେ ଆଳୁ ଚିନ୍ତା କରିବା କ୍ଷେତ୍ରରେ ଆମକୁ ଲାଗେ ଯେ ଆଳୁ ମୋ ଓଜନ ବଢ଼େଇବାରେ ହେଲ୍ପ କରେ। ସେଥିପାଇଁ ମ୍ୟାକ୍ସିମମ୍ ସମୟରେ ଆମେ ଓଜନ କମେଇବା ସମୟରେ ଆଳୁକୁ ଏଭଏଡ଼ କରୁ। କ'ଣ ସତରେ ଆଳୁରେ ଓଜନ ବଢ଼େ? ଆଳୁରେ ଅଛି ରେଜିଷ୍ଟିଂ ଷ୍ଟାର୍ଚ। ଷ୍ଟାର୍ଚ ମାନେ, ଷ୍ଟାର୍ଚ ହେଉଛି ଏଇଭଳି ଜିନିଷଟା କେଉଁ ଆଇଟମ୍ ମିଳେ, ଯେମିତିକି ଆପଣଙ୍କର ବ୍ରାଉନ୍ ରାଇସ୍ ହଉ, ଆପଣଙ୍କର ଯେତେ ସବୁ ପନିପରିବା ଆଇଟମ୍ରେ ହଉ, ଏସବୁ ଜିନିଷରେ ଯେଉଁ ଜିନିଷଟା ମିଳେ, ଷ୍ଟାର୍ଚ ଆଇଟମ୍ ଜିନିଷ, ସେଇଟା ଆଳୁରେ ହିଁ ମିଳେ। ଆଉ ସେଇଟା ରେଜିଷ୍ଟିଂ ଷ୍ଟାର୍ଚ ବୋଲି କୁହାଯାଏ। ରେଜିଷ୍ଟିଂ ଷ୍ଟାର୍ଚର କାମ କ'ଣ ହେଉଛି? ସେ ଆପଣଙ୍କୁ ଓଜନ ବଢ଼େଇବା ନୁହେଁ, ଉଲ୍ଟା ଓଜନ କମେଇବାରେ ଆପଣଙ୍କୁ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କର ହଜମ କରିବାରେ ମଧ୍ୟ ହେଲ୍ପ କରେ। ଠିକ୍ ଅଛି। ରେଜିଷ୍ଟିଂର ପାୱାର କ'ଣ ଅଛି? ଆପଣଙ୍କର କୌଣସି ଖାଇବାକୁ ଜଲ୍ଦି ହଜମ କରା ନାହିଁ, କାହିଁକିନା ଯେଉଁ ଖାଇବା ଜଲ୍ଦି ହଜମ ହୁଏ, ସେଇଟା ଜଲ୍ଦିରୁ ଜଲ୍ଦି ଫ୍ୟାଟ୍ରେ କନଭର୍ଟ ହେଇଯାଏ। ବଟ୍ ଏଥିରେ ରେଜିଷ୍ଟିଂ ପାୱାର କ'ଣ? ଇଏ ଆପଣଙ୍କୁ ଧୀରେ ଧୀରେ ହଜମ କରାଏ, ଯାହାଫଳରେ ଆପଣଙ୍କୁ ଲଙ୍ଗ୍ ଟର୍ମ ଭୋକ ଲାଗିତେ ଦିଏ ନାହିଁ। ଆଉ ଆପଣଙ୍କୁ ହେଲ୍ପ କରେ ଏକ୍ସଟ୍ରା ଖାଇ, ଯେମିତି ଆପଣଙ୍କୁ ଏକ୍ସଟ୍ରା ଯେ କାର୍ଭିଂ ହେଉଛି, ସେ କାର୍ଭିଂକୁ ବନ୍ଦ କରିବାରେ ମଧ୍ୟ ଆପଣଙ୍କୁ ହେଲ୍ପ କରେ। ଯେମିତିକା ଫାଇବରରେ ଆମର ଜଲ୍ଦି ହଜମ ହୁଏ ନାହିଁ, ଜଲ୍ଦି ଧୀରେ ଧୀରେ ହଜମ କରିବାରେ ହେଲ୍ପ କରେ ଯେଉଁଭଳିଆ ଥାଏ, ସେଇଭଳିଆ ସେ ଫାଇବର କ'ଣ କରେ? ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ହଜମ କରିଦିଏନି ଆଉ ଆପଣଙ୍କ ଭୋକକୁ କମ୍ପ୍ଲିଟ୍ କରେ। ତ ସେଇଭଳିଆ ଆଳୁ ବି ଆପଣଙ୍କର ମଧ୍ୟ ଭୋକକୁ କମ୍ପ୍ଲିଟ୍ କରାଏ ଆଉ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିତେ ଦିଏ ନାହିଁ। ସେକେଣ୍ଡ କଥା ହେଉଛି, ତାର ସେମ୍ ବେନରେ ଯେମିତି ଅନପ୍ରୋସେସ୍ଡ କଦଳୀରେ ଆପଣ ଯେଉଁ ଜିନିଷ ପାଆନ୍ତି, ସେଇଟା ସେମ୍ ମଧ୍ୟ ଆପଣଙ୍କର ଆଳୁରେ ମଧ୍ୟ ପାଆନ୍ତି। ଏଇଟା କେତେବେଳେ ରେଜିଷ୍ଟିଂ ପାୱାର ତାର ଜେନେରେଟ୍ ହୁଏ? ଯେତେବେଳେ ଆମେ ରୋଷେଇ କରିସାରିଲା ପରେ ଧୀରେ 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 ଆଳୁ ଥଣ୍ଡା ହୁଏ, ସେତେବେଳେ ସେ ରେଜିଷ୍ଟିଂ ପାୱାର ଜେନେରେଟ୍ ହୁଏ। ଠିକ୍ ଅଛି। ଆଳୁରେ କ'ଣ କ'ଣ ଅଛି? ଯେମିତି ଫାଇବର ଅଛି, ଆଇରନ୍ ଅଛି, ଆପଣଙ୍କର ଭାଇଟାମିନ୍ ବି, ଭାଇଟାମିନ୍ ସି, ପଟାସିୟମ୍ ଆଉ ପ୍ରୋଟିନ୍ ଅଛି। ପ୍ରୋଟିନ୍ କ'ଣ କରେ? ମସଲ୍ ମାସ୍କୁ ବିଲ୍ଡଅପ୍ କରିବାରେ ହେଲ୍ପ କରେ। ଆପଣଙ୍କର ଫାଇବର କ'ଣ କରେ? ଅଧିକ ସମୟ ଭୋକ ଲାଗିବା ପାଇଁ ଦିଏ ନାହିଁ। ଥାର୍ଡ଼ ହେଉଛି, ଆପଣଙ୍କ କାର୍ବୋହାଇଡ୍ରେଟ୍ ସେଥିରେ ଭରପୁର ଅଛି, ଯେ କି ଆପଣଙ୍କୁ ଏନର୍ଜି ଲେଭେଲ୍ ପ୍ରୋଭାଇଡ଼ କରେ। ଠିକ୍ ଅଛି। ତ ଆଳୁ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଳୁ ତା ଭିତରେ, ଆଳୁ ଯେ ଗୋଟେ ଅନହେଲ୍ଦି ଖାଦ୍ୟ, ସେଇଟା ନୁହେଁ। ବଟ୍ ଆଳୁକୁ ଆପଣ କେଉଁ ପ୍ରୋସେସ୍ରେ ଖାଉଛନ୍ତି, ସେଇଟା ଉପରେ ଡିପେଣ୍ଡ କରେ। ଯେମିତି ସପୋଜ୍ ଧରୁଛୁ, ଆପଣ ଆଳୁକୁ ତାକୁ ଫ୍ରେଞ୍ଚ ଫ୍ରାଇଜ୍ କରିକି ଖାଇବେ, ତାକୁ ବାରମ୍ବାର ଡିପ୍ ଅଏଲ୍ରେ ଫ୍ରାଏ କରିକି ଖାଇବେ, କିମ୍ବା ଆଳୁକୁ ମସଲା ଦେଇକି ଆପଣ କରିକି ଖାଇବେ, ତ ଏଇଟା ଆପଣଙ୍କୁ ଅନହେଲ୍ଦି କରିବ। ତ ଆପଣ ଯଦି ହେଲ୍ଦି ଉପାୟରେ ଖାଇବା ପାଇଁ ଚାହୁଁଛନ୍ତି, ଆପଣ ନର୍ମାଲି ଆଳୁ ତରକାରୀ କରିକି ନର୍ମାଲି ଆଳୁ ଖାଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ବଟ୍ ତାକୁ ଏଇଭଳି ଡିପ୍ ଫ୍ରାଏ କରିକି କିମ୍ବା ମସଲା ଯୁକ୍ତ ଜିନିଷ କରିଦେଲେ ସେ ଅନହେଲ୍ଦି ହେଇଯାଏ। ଯଦି ଆପଣ ଓଜନ କମାଇବା ପ୍ରୋସେସ୍ରେ ଅଛନ୍ତି, ହଁ, ଆପଣ ଆଳୁ ଖାଇପାରିବେ, ଆପଣ ଓଜନ କମେଇ ପାରିବେ। ଆଳୁ ଖାଇକି ମଧ୍ୟ ଓଜନ କମେଇ ପାରିବେ। ଠିକ୍ ଅଛି। ତ ଆଜିକା ପାଇଁ ଆମେ ଏତିକି ରଖିବା। Stay safe, stay healthy.